ଅମୃତଭଣ୍ଡାରେ ଯଦି ସନ୍ତୁଳା ଖାଇ ଖାଇ ବିରକ୍ତ ହେଇଗଲେଣି ତାହେଲେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓରେ ଆସି ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ତରକାରୀଟି କେମିତି ଲାଗିଲା। ମୁଁ ସୋନାଲି, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚଣା ଡାଲି, ଆଳୁ ଆଉ ଭଣ୍ଡାର ଗୋଟେ ତରକାରୀଟି ତିଆରି କରିଛି। ତ କେମିତି କ'ଣ ବନେଇଛି ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଥିଲି। ଯେମିତି ମୁଁ କହିଲି, ମୁଁ ସୋନାଲି, ମୋ ଚ୍ୟାନେଲଟି କ୍ରିଏଟ୍ କରିବାର କେବଳ ଗୋଟିଏ ମାସ ହେଇଛି। ଆଉ ଗୋଟିଏ ମାସ ମଧ୍ୟରେ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଲିଟରାଲି କଣ୍ଟେଣ୍ଟ କ୍ରିଏଟର ହେଲା ପରେ ମୋତେ ଫିଲ୍ ହେଉଛି ଏତେ ସହଜ ନୁହେଁ ଭିଡ଼ିଓ ବନେଇବାଟା। ଆମେ ତ ବସିକି 1 ମିନିଟ୍ 2 ମିନିଟ୍ ଏମିତି ଜଷ୍ଟ ଦେଖିଦିଅନ୍ତୁ, କିନ୍ତୁ ଯେଉଁମାନେ ବନାଉଛନ୍ତି ଲିଟରାଲି ସେମାନଙ୍କ ପାଇଁ ମୋ ହୃଦୟରେ ରେସ୍ପେକ୍ଟ ବହୁତ ବଢ଼ିଯାଇଛି। ସତରେ ବହୁତ ଏତେ ସହଜ ନୁହେଁ, ବହୁତ ହି ଏଫର୍ଟ ଲଗେଇକି ସମସ୍ତେ ବନାଉଛନ୍ତି। ତ ପ୍ଲିଜ୍ ଆପଣଙ୍କୁ ଯଦି ପସନ୍ଦ ଆସୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଳୁ ପ୍ରଥମେ ଭାଜିଦେଲା ପରେ ସାଇଡ଼ରେ ରଖିଦେଇଥିଲି। ଜିରା ସୋରିଷ ମୁଁ ଏଥିରେ ହିଁ ଦେଇଦେଇଥିଲି। ସକାଳ ସମୟରେ ନା ଆମ ଘରେ ସ୍ପେଶାଲି ମୋର ହଜବେଣ୍ଡ ଆଉ ମୋ ଝିଅ 2 ଜଣ ଯାକ 7:30ରେ ବାହାରନ୍ତି। ତ ତରକାରୀଟା ସ୍ୱାଦ ବି ହେବ, ପ୍ଲସ୍ ବାରମ୍ବାର ତାକୁ କଷା କଷି କାଢ଼ିକି ରଖିବା ଏସବୁ ଝଞ୍ଝଟ ବି ଯେମିତି ନ ହେବ। ଆପଣ କହିପାରିବେ 1 ପଟ୍ ତରକାରୀ ଟାଇପ୍ର। ଟିକେ ବହଳିଆ କଡ଼େଇ ଥିଲେ ଭଲ ହେବ, କଷା କଷି ହେଲେ ତା'ର ଟେଷ୍ଟଟା ଭଲ ଲାଗେ। ଜିରା ସୋରିଷ ପକେଇକି ଆଳୁ ପକେଇକି ଟିକେ ଭାଜି ଦେଇଥିଲି। ଆଳୁ ବାହାର କଲା ପରେ ଅମୃତଭଣ୍ଡାକୁ ବେଶୀ ଗୋଲ୍ଡେନ୍ କରିବେନି, ଟିକେ ଭାଜିଲା ପରେ ଚଣା ଡାଲି ଗୁଣ୍ଡ ମସଲା ଗୁଡ଼ାକ ଦେଇକି ଘୋଡ଼େଇକି ତାକୁ ଟିକେ ଭଲସେ କଷି ଦେଇଥିଲି। ତାପରେ ଏଠି ମସଲା ରେଡ଼ି କରିଦେଇଥିଲି। ମସଲାରେ ମୁଁ ନେଇଥିଲି ଜିରା ସୋରିଷ, ନଡ଼ିଆ, ଅଦା, କଞ୍ଚାଲଙ୍କା ଆଉ ଟମାଟୋ, ସବୁ ଗୁଡ଼ାକର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେଇଥିଲି। ସେଇଟା ଦେଲା ପରେ ଆଉ ଟିକେ କଷି ଦେଇଥିଲି। ସାଇଡ଼ରେ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ସବୁବେଳେ ଏମିତି କଷା କଷି କରୁଥିଲେ ନା, ଗରମ ପାଣି ହିଁ ୟୁଜ୍ କରିଲେ ଆମ ତରକାରୀଟା ଭଲ ଲାଗିବ। ତ ଏସବୁକୁ ଭଲ ଭାବରେ ଘାଣ୍ଟି ଦେଇ ଘୋଡ଼େଇକି ଏବେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟକୁ ମୁଁ ଏଠି ପିଆଜ ଦେଇଦେଇଥିଲି ଆଉ ଗରମ ମସଲା ଦେଇଦେଇଥିଲି। ପିଆଜ ପକେଇଲା ପରେ ଗରମ ମସଲା ପକେଇଲା ପରେ ହାର୍ଡ଼ଲି 2 ରୁ 3 ମିନିଟ୍ ଫୁଟେଇ ଦିଅନ୍ତୁ। ପିଆଜ ତ ଆମର କିଛି ଏମିତି ନାହିଁ ଯେ ସିଝିବାକୁ ଟାଇମ୍ ଲାଗିବ। ବାସ୍ ରେଡ଼ି ହେଇଗଲା ଆମର ଆଳୁ ଚଣା ଡାଲି ଭଣ୍ଡା ତରକାରୀ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଏଠି ଆପଣ ଫୁଟଣ ଟାଇମ୍ରେ ଆମର ତେଜପତ୍ର, ଫୁଲ, ଅଳିଚ ଏସବୁ ଗୁଡ଼ାକ ନେଲେ ବି ତା'ର ବି ଫ୍ଲେଭର୍ ବହୁତ ଭଲ ଆସିବ। ତ ବାସ୍ ରେଡ଼ି ହେଇଗଲା। ଆପଣ ପରଠା ହଉ, ରୁଟି ହଉ, ଗରମ ଗରମ ଭାତ ହଉ ଖାଇପାରିବେ ଆରାମରେ। ଝୋଳ ଆପଣଙ୍କ ହିସାବରେ ଟିକେ କମ୍ ଅଧିକ ଆପଣ କରିପାରିବେ, କିନ୍ତୁ ଯେହେତୁ ଆମର ଭଣ୍ଡାଟା ଟିକେ ପାଣି ପରିବାଟା, ତ ଚେଷ୍ଟା କରନ୍ତୁ ସେମି ଥିକ୍ ଗ୍ରେଭି ଟାଇପ୍ର ବନେଇଲେ ଭଲ ଲାଗିବ। ବେଶୀ ପାଣିଆ କଲେ ଟେଷ୍ଟଟା ଟିକେ ପାଣିଆ ଲାଗିବ। ରହିଲି ଆଜି ପାଇଁ ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।